ଜୟ ଜଗନ୍ନାଥ। ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଗୋଟିଏ ଶବର ଶ୍ରୀକ୍ଷେତ୍ରକୁ ନେଇଯାଉଛି। ଏହା ସୁବାଇ ପଞ୍ଚାୟତର ମାର୍କେଟ ଠାରୁ, ଏଇଠି ଦେଖନ୍ତୁ ମାର୍କେଟ ଠାରୁ ଦୀର୍ଘ 1 କିଲୋମିଟର ଦୂରତାରେ ଅବସ୍ଥିତ। ଏହି ସୁବାଇ ପଞ୍ଚାୟତର 1 କିଲୋମିଟର ଦୂରତାରେ ଗୋଟିଏ ଛୋଟିଆ ପାହାଡ଼ ଉପରେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ରେ ଅବସ୍ଥିତ। ଆମେ ପହଞ୍ଚିଗଲେ। ଦେଖନ୍ତୁ, ପ୍ରଥମେ ବାଟ ମଙ୍ଗଳା ଅଛନ୍ତି ଏବଂ ତାପରେ ପରେ ଯାଇ ଆମେ ବାର୍ଷିକ ଉତ୍ସବ କରୁଛନ୍ତି। ଯାହା ହଉ, ଭଲ ଦିନରେ ଆମେ ଆଜି ଆସିଛେ ଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଠି ସବୁ ପ୍ରଥମ ବାର୍ଷିକ ଲୋକମାନେ କେତେ ଆନନ୍ଦ ସହକାରେ ଅଷ୍ଟପ୍ରହରୀ କରୁଛନ୍ତି, ନାମଯଜ୍ଞ କରୁଛନ୍ତି ଏବଂ ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଶିବଙ୍କର ଅଙ୍କା ଅଛି। ଏଠି ଏକ ନାଗସାପ ରହୁଛି। ଏଠି ମନ୍ଦିର କରିବାକୁ କହିଲେ ସ୍ୱପ୍ନାଦେଶ ହେବାଠୁ କଲେ ନାହିଁ, ମୁଁ ଖୋଲାରେ ରହିବି ଏବଂ ଜଗନ୍ନାଥ ତାଙ୍କ ସମ୍ମୁଖରେ ଅଛନ୍ତି ଜଗନ୍ନାଥ। ଯାହା ହଉ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ଶବର ଶ୍ରୀକ୍ଷେତ୍ରକୁ ଆସିଛେ ବୁଲି। ଶବର ଶ୍ରୀକ୍ଷେତ୍ରକୁ ଦେଖିଲେ ଯେ ସୁବାଇ ହାଟପଦାରୁ ବା ସୁବାଇ ବସ୍ ଷ୍ଟାଣ୍ଡରୁ ଏଟା 1 କିଲୋମିଟର ହବ। କିନ୍ତୁ ସୁବାଇ ହାଟପଦାରେ ବହୁତ ଜାଗା ଅଛି, ତାହା ସତ୍ତ୍ୱେ ବି ଗାଁ ଲୋକମାନେ ଏଠି ଏଇ ଜାଗାଟିକୁ ମନ୍ଦିର ବୋଲି ବାଛିଛନ୍ତି। ସେଇ ବିଷୟରେ ଆଜି କମିଟିଙ୍କ ସହିତ ମୋର ଦେଖା ହେଇଛି। ଯାହା ହଉ, ପଶୁ ପଶୁ ଅଛନ୍ତି କମିଟିର ମେମ୍ବର ମାନେ। ଆସନ୍ତୁ, ତାଙ୍କୁ ପଚାରି ବୁଝିବା ଏଇଠି କାହିଁକି ଶବର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ମନ୍ଦିରଟି କଲେ। ଏବଂ ସାର୍, ନମସ୍କାର। ଚ୍ୟାନେଲ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। କାହିଁକି ଏଇ ଜାଗାଟାକୁ ବାଛିଲେ ଜଗନ୍ନାଥ ମନ୍ଦିର କରିବା ପାଇଁ, ସେ ବିଷୟରେ ଟିକେ କିଛି କୁହନ୍ତୁ, ବିବରଣୀ ଟିକେ ଦିଅନ୍ତୁ। ଆଜ୍ଞା, ଆମର ଏ ବିଷୟରେ ଆମର ଯୋଉ ପୂର୍ବ ପୁରୁଷ ମାନେ ଥିଲେ, ସେମାନେ କହୁଥିଲେ। ତାପରେ ଆମେ ବି ଛତିଶଗଡ଼ରୁ ଜଣେ ବାବାକୁ ଡାକି ଆଣିକରି ଦେଖେଇଲୁ। ଦେଖାଇଲାକୁ ସେ ବସିକିରି ସେ ଦେଖିଲା, ସେ ପାହାଡ଼ ଉପରେ ସେ ଏଠି ମୁନି ଋଷି ମାନେ ଆଗରୁ ତପସ୍ୟା କରୁଥିଲେ। ଏ ଜାଗାଟା ବହୁତ ଐଶ୍ୱର୍ଯ୍ୟ, ମାନେ ଦେବାଦେବୀ ଏଇଠି ଅଛନ୍ତି। ତେଣୁ ବୋଧେ ସେଥିପାଇଁ ଏହା ହେବାର ଥିଲା। ଜଗନ୍ନାଥ ମନ୍ଦିର ମଧ୍ୟ ଏହା ହେବାର ଥିଲା। ତେଣୁ ସେଥିପାଇଁ ସେ ମନ୍ଦିରଟା ଏଇଟା ହଉଛି, ହେଲା ଆଉ ତାଙ୍କର ଇଚ୍ଛା ଆଉ। ଆଚ୍ଛା, ଆଉ ଗୋଟେ କାମ, ମୁଁ ଶୁଣୁଛି ଏ ପାଖରେ କିଛିଟା ଐଶ୍ୱର୍ଯ୍ୟ, କିଛିଟା ସ୍ମୃତି ଅଛି, ବାବା କହିଛନ୍ତି। ସେଇ ସ୍ମୃତି ବିଷୟରେ ଟିକେ ସାର୍, ଆପଣ ଟିକେ କିଛିଟା କହିଲେ ଭଲ ହୁଅନ୍ତା। ସାର୍, ଜୟ ଜଗନ୍ନାଥ। କେବେ ଆଦିମ କାଳେ ପୂର୍ବପୁରୁଷ ଯୋଗୀ ମୁନି ଋଷି ଏଇଠି କେବେ ଆସିକିରି ବୁଲିକିରି ଯାଉଥିଲେ ଆଉ କେବେ ତପ କରୁଥିଲେ, ଆମେ ମଧ୍ୟ ସେଟା ଆଦିମ କାଳର କଥା ଜାଣିନୁ। କିନ୍ତୁ ଏଇଠି ବାବା ଜଣେ ଆସିକିରି ବସିକିରି କହିଲେ ଯେ ଏ ଜଙ୍ଗଲରେ ଦେବାଦେବୀ ବହୁତ କିଛି ଅଛନ୍ତି ଆଉ ଏଇଠି ଲକ୍ଷ୍ମୀପାଦ ମଧ୍ୟ ଅଛି ଆଉ ଏଇଠି ମନ୍ଦିର ମଧ୍ୟ ହବ କହିଥିଲେ। ସେ ପରମ୍ପରା କଥାକୁ ଆମେ ଭାବିଥିଲୁ ଯେ ଏଠି ମନ୍ଦିର ହବ କି ନ ହେବ ଆମେ ଜାଣିନୁ। କିନ୍ତୁ କାଳିଆର ଆଦେଶ, କାଳିଆର ନିର୍ଦ୍ଦେଶ କ୍ରମେ ସମସ୍ତ ଏ ତିନିଟା ଜିପିର ଲୋକ, ଗାଁ ବାଲା, ବିଲାପୁଟ ଗାଁ ବାଲା, ଏ ତିନିଟା ଜିପିର ଲୋକ ସମସ୍ତେ ମିଶି ରାତି ଦିନ ପାଉଡ଼ା କୋଡ଼ିକି ଧରି, କାହାକୁ କିଛି ନ କହି, ନିଜେ ନିଜେ ହାତ ପରିଶ୍ରମ କରିକିରି ମନ୍ଦିରକୁ ଏଇଟା କରିଛନ୍ତି। ସେତିକି ପାଇଁ ଆମେ ସମସ୍ତ ତିନି ଜିପିର ଜାଗାର ଲୋକ ମଧ୍ୟ କହୁଛୁ ଯେ ଆମେ କିଏ ହାତରେ ପଇସା ଥିଲେ ସିନା ପୁରୀ ଯାଉଛୁ 2000 3000 ଟଙ୍କା ଖର୍ଚ୍ଚ କରି, ବର୍ତ୍ତମାନ କାଳିଆ ଏଇଠି ବିଜେ କରିଦେଲେ। ସେତିକି ପାଇଁ କାଳିଆ ଏଇଠି ଯେତେବେଳେ ବିଜେ କରିଦେଲେ, ଆମେ ଏଇଠି ବିଜେ କରିବେ ବୋଲି ଆଶା ନଥିଲା, କିନ୍ତୁ ତାଙ୍କର ନିର୍ଦ୍ଦେଶ କ୍ରମେ କାମଟା ହେଇଗଲା। ଆଉ ଏଇଠି ଆଗରୁ ଚିହ୍ନ ମଧ୍ୟ ଥିଲା। ସେ ଚିହ୍ନକୁ ଦେଖି ଆମେ ଭାବୁଥିଲୁ କ'ଣ ଚିହ୍ନ। ଯୋଗୀ ବୋଲି ଯେତେବେଳେ ଆସିକିରି ତପ କରୁଥିଲେ ଏଇଠି, ଆମେ ପରମ୍ପରା ବୁଢ଼ାମାନଙ୍କର କଥା ଶୁଣିଥିଲୁ। ବର୍ତ୍ତମାନ ସେଇ ବୁଢ଼ାମାନଙ୍କର କଥା ଶୁଣି ଶୁଣି ଆଜି ଆମେ ମଧ୍ୟ ସେ ପାଦ ଚିହ୍ନକୁ, ସେ ଜାଗାକୁ, ଏ ଜାଗାରେ ଆସି ପହଞ୍ଚି ସମସ୍ତ ଗାଁ ବାଲା, ଏ ଏରିଆ ବାଲା ସାହାଯ୍ୟ ସହଯୋଗ କରିକିରି ଏ ମନ୍ଦିରଟା ଆମେ କରିନୁ, କାଳିଆ କରିଛନ୍ତି। ଏ ଭିତରେ ଆମେ ସମସ୍ତ ଗାଁବାସୀ, ଆମେ ତ ଆଦିବାସୀ ଲୋକ, ଆମର ତ ଅଣ୍ଟାରେ କପଡ଼ା ନାହିଁ, ଏ କଷ୍ଟ କରିକିରି। ପଛକାନି ଲେଉଟି ଖୁଞ୍ଚିକିରି ମଧ୍ୟ ରାତି ଦିନ ଜନ ରାତିରେ ପାଉଡ଼ା କଡ଼କି ସମସ୍ତେ ଏଇଟା କରି ପିଲା ଛୁଆ ସହିତ ଏ ପତ୍ର ପତ୍ର ଟେକିକିରି କାଳିଆକୁ ଏଠି ବସେଇଛୁ। ତେବେ ଯଦି ଗଭର୍ଣ୍ଣମେଣ୍ଟର କିଛି ଇଚ୍ଛା ଥାଏ, ତେବେ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଠି ଟିକେ ଦୃଷ୍ଟି ଦେଲେ ଆମେ ଟିକେ ଗଭର୍ଣ୍ଣମେଣ୍ଟ ଠାରୁ ମଧ୍ୟ ଚିର ଉପକୃତ ହେଇଥାନ୍ତୁ। ଧନ୍ୟବାଦ ସାର୍। ଦେଖନ୍ତୁ, ପ୍ରଥମେ ହନୁମାନ ମନ୍ଦିର ପଡିବ। ଜଣେ ମଉସା ଆମକୁ ଦେଖେଇବାକୁ ଯାଉଛନ୍ତି। ଦେଖନ୍ତୁ, ଆମକୁ କେତେ ପରିଶ୍ରମ କରିକି ନଉଛନ୍ତି। ଚାଲ ସବୁ ଯିବା ବୁଲି। କାହିଁକି ଏଠି ଜଗନ୍ନାଥ ମନ୍ଦିର ହେଲା, ପ୍ରକୃତ ତଥ୍ୟ ଆପଣ ମାନେ ଜାଣିବେ। ସରକାରଙ୍କ ଦୃଷ୍ଟିଗୋଚର ଆମେ କରୁଛୁ ଏଇ ଯେ ଆମ ଚ୍ୟାନେଲ ମାଧ୍ୟମରେ। ପଥର କାଟି ରାସ୍ତା କରିଛନ୍ତି, କାରଣ ଆପଣମାନେ ଆସିଲେ ଖାଲି ମନ୍ଦିର ନୁହେଁ, କାହିଁକି ମନ୍ଦିର ହେଲା, କଣ ପାଇଁ ମନ୍ଦିର ହେଲା, ତାହା ଜାଣିବା ପାଇଁ। ଦେଖନ୍ତୁ, ମୁଁ ସରକାରକୁ ନିବେଦନ କରୁଛି, ଏହାକୁ ପର୍ଯ୍ୟଟନରେ ପରିବର୍ତ୍ତନ କରି ଏହାର ଉନ୍ନତିକରଣ କରାଯାଉ। ଏଇଠି ନାଗ ସାପ ରହୁଛି। ଏଇଠି ଦେଖନ୍ତୁ, ପୂର୍ବରୁ ଅଛି। କିଛି ନାହିଁ। ଦେଖନ୍ତୁ, କିଛି ନାହିଁ। ଖୋଜୁ ଖୋଜୁ ଏଇ ଟିକକ ପାଇଲେ। ଏଇଟା ହେଲା ଶିବଲିଙ୍ଗ। ତେଣୁ ଗାଁ ଲୋକମାନଙ୍କର ଅକ୍ଲାନ୍ତ ପରିଶ୍ରମର ମୂଲ୍ୟ ଆପଣମାନେ ରଖନ୍ତୁ। ଜାଗାର ପାଖାପାଖି ନିକଟବର୍ତ୍ତୀ ହେଇଗଲେ। ଏଇ ଦେଖନ୍ତୁ, ଧୀରେ ଧୀରେ ଲକ୍ଷ୍ମୀ ପାଦ ଯାଇଛି। ଆମେ ଯିବା ତଳକୁ ଆସ୍ତେ ଆସ୍ତେ। ଦେଖନ୍ତୁ କୋଉ ଜାଗା, ଏଇଠୁ ଆସିଛନ୍ତି। ଏମିତି ଆସି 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 ଏଇ ପାହାଡରେ ଲକ୍ଷ୍ମୀ ଯାଇଛନ୍ତି। ପାଦ ଚିହ୍ନ ଦେଖନ୍ତୁ। ହଁ, ଦିଶୁଛି, ଦିଶୁଛି ପାଦ ଚିହ୍ନ। ଏଇଠି ଦେଖନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଏ ବିଲାପଟୁ ଗ୍ରାମକୁ ଆସିଲେ, ଶବର ଶ୍ରୀକ୍ଷେତ୍ରକୁ ଆସିଲେ, ତାର କିଛି ହାଫ୍ କିଲୋମିଟର ଆସିଲେ, କେଉଁ ଆଦିମ କାଳରୁ ଏଇ ଗଣେଶ ମୂର୍ତ୍ତି ଏଠି ଅଛି। ଗାଁ ଲୋକମାନେ ପୂଜା କରୁଛନ୍ତି। ତାକୁ ଗଣେଶ ଖୋଲା କହୁଛନ୍ତି। ଆଉ ନନ୍ଦପୁରରେ ଅଛି ଗୋଟେ। ପ୍ଲସ୍ ଏଇଠି କେଉଁ ଆଦିମ କାଳରୁ ଗଣେଶଙ୍କର ମୂର୍ତ୍ତି ଅଛି, ସବୁ ପୂଜା କରୁଛନ୍ତି। ଦେଖନ୍ତୁ, ଗଣେଶ ଖୋଲା।